ମାଙ୍କଡ଼ ଖାଏ କହ କହ ମାଙ୍କଡ଼ ଖାଏ କହ ମାଙ୍କଡ଼ ଖାଏ କହ ମାଙ୍କଡ଼ ଖାଏ ମାକ କାଙ୍କଡ଼ କଷି ବାଙ୍କ ବାବୁଙ୍କ ବାଡ଼ିରେ ପଶି ବାରରେ ପଶି କୁଚି ଏମାନଙ୍କୁ ଗୋବ ଗୋବ କାଣ ଖାଉଛ କାଣ ଖାଉଛ ଚନା ପଢ଼ି ଯାସୁ କେତେ ପଢ଼ୁଛୁ କୁଡ଼େ ପଢ଼ଲୁ ন ଏଟା ଖାଇବୁ କୁଡ଼େ ପଢ଼ୁଛୁ କେତେ ପଢ଼ୁଛୁ କୁଡ଼େ ପଢ଼ଲାନ ବୋଲି दीदी नहीं नाना नाना ओ